କରୋନା ପ୍ରଭାବ ବଢ଼େ ଭାଇ ଦିନୁ ଦିନ, ଯେତେ ସଚେତନା କରିଲେ ସରକାର ବୁଝୁ ନାହିଁ ଏଇ ମନ। ଲକ୍ଷ୍ମଣ ରେଖା ତ ଟଣା ହୋଇଅଛି ସମସ୍ତଙ୍କ ଘର ଆଗେ, ସେ ରେଖାକୁ କେବେ ଡେଇଁବନି ଭାଇ ମନେ ରଖିଥିବ ବେଗେ। ସେ ରେଖା ଡେଇଁଲେ ବିଭିନ୍ନ ପ୍ରକାର ଲୋକ ତୁମ ଦେଖା ହେବେ, କାହାଠାରେ ଏହି ଭୂତାଣୁ ଅଛନ୍ତି କହିକି ପାରିବ ତୁମେ। ସେଇଥିପାଇଁ କି ଲକଡାଉନ ପାଇଁ ସରକାର କରିଲେ ସ୍ଥିର, କେତେ ବାବସିବ ଏକା ହୋଇ ଘରେ ମନ ଯେ ହୁଏ ଅସ୍ଥିର। ଭାବି ଚିନ୍ତି ମୋଦୀ ନବୀନ ଯାହା କରିଛନ୍ତି ଏ ସମାଜ କଲ୍ୟାଣ ପାଇଁ, ତାଙ୍କରି କଥାରେ ଚାଲ ଭାଇ ତୁମ୍ବେ, ଅନ୍ୟ ବାଟ କିଛି ନାହିଁ। ଲକଡାଉନ ପରେ ସରକାର ପୁଣି ସର୍ଟ ଡାଉନ କଲେ, କଟକ ଭୁବନେଶ୍ୱର ଭଦ୍ରକ ଯାଜପୁର ଏସବୁ ସହରକୁ ଗଲେ। ଶୁକ୍ରବାର ଠାରୁ ରବିବାର ରାତି 9 ପର୍ଯ୍ୟନ୍ତ ଭାଇ ମୋଦୀଙ୍କର ଏଇ ଶେଷ କଥା ପଦେ ଘରୁ ନ ବାହାରିବ ଯେ କେହି। ରବିବାର ରାତି 9:09 ଲାଇଟ ଦେ ବୋଲି ଭାଇ ମହମବତୀ ଦୀପ ମୋବାଇଲ ଆଲୁଏ ଡାକିବ ତହୁଁ, ପ୍ରଭୁଙ୍କ ଧ୍ୟାନରେ ନିଜ ମନ ଦେଇ ସମସ୍ତେ ଯେ ବିତାଇବ, ପ୍ରଭୁଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ଏ କଥା ମନେ ରଖିବ। ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ନନ୍ଦ ବାବା ସିଦ୍ଧେଶ୍ୱର, ଜୟ ସ୍ୱାମୀ। ଆପକି ସେହତ କା ଖ୍ୟାଲ ରଖନେ କେ ଲିଏ ହମ ଲାଏ ହୈ ହୋମ ଫିଲ୍ସ ପ୍ୟୋର ସ୍ପାଇସେସ। ହର ଦାନେ ମେ ସ୍ୱାଦ ଔର ଶୁଦ୍ଧତା କା ଏହସାସ।